ନମସ୍କାର ସାଙ୍ଗମାନେ, ମୁଁ ରାଜଶ୍ରୀ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଉରୁଗୁଏରୁ। ମୁଁ ଭାବିଲି ମୁଁ ଆପଣ ସମସ୍ତଙ୍କ ସାଙ୍ଗରେ ଗୋଟେ ସିରିଜ୍ ଟାଇପ୍ର ଷ୍ଟାର୍ଟ କରିବି, ଯେଉଁଥିରେ କି ମୁଁ ଛୋଟ ଛୋଟ ଭିଡ଼ିଓ ଆଣିବି ଆଉ ଦେଖେଇବି ଯେ ଆଜି ମୁଁ କ'ଣ କଲି ଆଉ ସେଥିରୁ କ'ଣ ଶିଖିଲି। ସବୁ ଜିନିଷ ମେ ବି ହେଇପାରିବନି 2 ମିନିଟ୍ ଭିଡ଼ିଓରେ, ବଟ୍ ଟ୍ରାଏ କରିବି ଯେଉଁଟା best video of the day କହିପାରିବି, ଯେଉଁଟା ମୁଁ ନେଇଛି, ସେଇଟା ମୁଁ ସେୟାର କରିବା ପାଇଁ, ତାକି ଆପଣଙ୍କୁ ବି ଭଲ ଲାଗିବ ଆଉ ଆପଣ ବି ଜାଣିବାକୁ ପାଇବେ ମୁଁ ଯେଉଁ ଦେଶରେ ଅଛି ସେଠି କ'ଣ ହେଉଛି ବା କ'ଣ କେମିତି ହୁଏ। ମୋର ବଡ଼ ବ୍ଲଗ୍ରେ ତ ମୁଁ ସବୁ ଜିନିଷ ହିନ୍ଦୀରେ କହୁଛି, କାହିଁକି ନା ବହୁତ ଗୁଡ଼ିଏ ଲୋକମାନଙ୍କର ମୋତେ ଏଇଠାକାର ଯେଉଁ ସବୁ ମୋର ସାଙ୍ଗମାନେ ଅଛନ୍ତି ବା କିଛି ଲୋକ ଅଛନ୍ତି, ସେମାନେ ରିକ୍ୱେଷ୍ଟ କରିଥିଲେ ଇଂଲିଶ କି ହିନ୍ଦୀରେ କହିବା ପାଇଁ। କିଛି ଲୋକ ହିନ୍ଦୀ ବୁଝିପାରନ୍ତିନି, ତେଣୁ ଇଂଲିଶରେ କହିବା ପାଇଁ। ସେଥିପାଇଁ ମୁଁ ବହୁତ ଗୁଡ଼ିଏ ଭିଡ଼ିଓ ମୋର ସବୁ ହିନ୍ଦୀ ଆଉ ଇଂଲିଶରେ ଆଣିଛି ଆଉ ଟ୍ରାଏ କରୁଛି କି ସେଇ ବଡ଼ ବ୍ଲଗ୍ଟା ମୋର ହିନ୍ଦୀରେ କଣ୍ଟିନ୍ୟୁ କରିବା ପାଇଁ ଆଉ ଏଇଟାକୁ ଓଡ଼ିଆରେ, କାହିଁକି ନା ମୋ ରାଜ୍ୟର ଲୋକମାନେ ବହୁତ ଜଣ ସେମାନେ ବୁଝିପାରିବେନି। ଆଉ ମୁଁ ଯଦି ଏଇଠି ଅଛି, କିଛି ଜିନିଷ ଆପଣ ସମସ୍ତଙ୍କ ସାଙ୍ଗେ ସେୟାର କରୁଛି, ଆପଣମାନେ ଜାଣିବାକୁ ପାଉଛନ୍ତି, ସେଇଟା ହୁଏତ ଗୋଟେ ବହୁତ ଭଲ ହେବ। ଆଉ ତା ସହିତ ମୁଁ ବି ନିଜେ ଜାଣିପାରିବି କି ହଁ, କେଉଁ ଜିନିଷଟା ଆଜି ଆମେ କଲୁ ଆଉ ସେଥିରୁ ମୁଁ ନିଜେ କ'ଣ ଶିଖିଲି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ କଲି, ମୁଁ କ'ଣ ଶିଖିଲିର ଡେ ୱାନ୍ରେ ମୁଁ ଆଜ୍ ୟୁଜୁଆଲ୍ ଘର କାମ ସବୁ ସାରିକି ମୋ ପୁଅକୁ ସ୍କୁଲ ପଠାଇଦେଲି। ତାର 8:30ରେ ସ୍କୁଲ ଷ୍ଟାର୍ଟ ହେଇଯାଏ। ଏବେ ବହୁତ ଥଣ୍ଡା ଚାଲିଛି। ସବୁ କାମ ସାରିକି ପଠାଇଦେଲି। ତାପରେ ଇମିଡ଼ିଏଟ୍ ଆସିଗଲା ଆକ୍ଚୁଆଲି ଆମର ଗିଜର ବାଲା। ଆମର ଗିଜର ଖରାପ ହେଇଯାଇଛି। ଓନର୍ ପଠାଇ ଦେଇଥିଲା ଓ ଗିଜର ବାଲାକୁ। ସେମାନେ ବହୁତ ଜଲ୍ଦି ଏଠି ପଳେଇ ଆସନ୍ତି କାମ କରିବାକୁ। ଏଇଟା ଗୋଟେ ବହୁତ ବଢ଼ିଆ ଜିନିଷ କି ଦେଖନ୍ତୁ, ସେମାନେ ଟାଇମ୍ରେ ଆସନ୍ତି ଆଉ ତାଙ୍କ ଟାଇମ୍ରେ କାମ ସାରିକି ଯାଆନ୍ତି। ସେ ତାର ନିଜ ନିଜ ସବୁ ଯେଉଁଠି ଯେଉଁ ଜିନିଷ, ମୁଁ ଯେତେ ପଚାରିଲି କିଛି ହେଲ୍ପ ଦରକାର ବୋଲି, ସେ କିଛି ବି ମନା କଲା ନାଇଁ, ମୋତେ କିଛି ହେଲ୍ପ ଦରକାର ନାହିଁ। ସେ ସବୁ କାମ ତାର ନିଜେ କଲା, ସବୁ କିଛି କଲା। ଇଭେନ୍ ମୁଁ ତାକୁ ଅଫର୍ ବି କଲି କିଛି ପାଣି କି କିଛି ଖାଇବା, କିନ୍ତୁ ସେ ସବୁ ଜିନିଷ ମନା କଲା। ସେ ତାର ବାଥରୁମ୍ ତାକୁ ଲାଗୁଥିଲା, ସେ ବାଥରୁମ୍ ୟୁଜ୍ କରିବା ଆଗରୁ ମୋତେ ପରମିସନ୍ ମାଗିଲା କି ମୁଁ ବାଥରୁମ୍ ତୁମର ୟୁଜ୍ କରିପାରିବି କି? ମୁଁ କହିଲି, ହଁ, ଯାଆନ୍ତୁ, କରିବେ ବୋଲି। ମାନେ କେତେ ବଢ଼ିଆ ଜିନିଷ, ସେମାନେ ସବୁ ମାନେ କେତେ ପ୍ରଫେସନାଲ୍। ସେ ଆସୁଛନ୍ତି, ତାଙ୍କର କାମ କରୁଛନ୍ତି, ଭେରି ୱେଲ୍ ମ୍ୟାନର୍ଡ। ଏଇଟା ଗୋଟେ ମୋତେ ବହୁତ ଭଲ ଜିନିଷ ମୁଁ ଆଜି ଶିଖିଲି ଯେ ସେମାନେ କେତେ ପ୍ରପର୍ ୱେରେ ଆସୁଛନ୍ତି। ସେମିତି ନାହିଁ ଯେ ହଁ, ସେ ଗୋଟେ କ'ଣ କାମ କରୁଛି, ଆମେ ତାକୁ ମାନେ କେମିତି ବି କହିବା କି ସିଏ ବି ଏମିତି ନାହିଁ ଯେ ନାଇଁ, ଜଣଙ୍କ ଘରେ କାମ କରୁଛି, ମୁଁ ଯେମିତି ଫୋପାଡ଼ି ଦେଇଯିବି, ସେ ତାର ସବୁ କିଛି ଠିକ୍ କରିକି ରଖିବ, ସେ କଥା ବି ନାହିଁ। ତେଣୁ ମୋତେ ବହୁତ ଭଲ ଲାଗିଲା। ଭାବିଲି କି ଏଇଟା ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆଉ ଦେଖେଇବି କି ହଁ, ସେମାନେ କେତେ ପ୍ରଫେସନାଲ୍, କେତେ ଟାଇମଲି ସେମାନେ ଆସୁଛନ୍ତି ଆଉ ସେ ତାଙ୍କ ନିଜ କାମ ସାରିକି ଟାଇମ୍ ଭିତରେ କେମିତି ଯାଉଛନ୍ତି। କିଛି ବି ତୁମେ ତାଙ୍କୁ ଅଫର୍ କଲେ ବି ସେ ନେଉନାହାନ୍ତି, କାହିଁକିନା ସେଇଟା ସେଇ କାମ ଭିତରେ କିଛି ଇନକ୍ଲୁଡ଼େଡ଼ ନାହିଁ। ତେଣୁ ସେ ସେଇଟା ଗୋଟେ ବହୁତ ଭଲ ଲାଗିଲା। ମୁଁ ଏଇଟା ଶିଖିଲି ଯେ ନିଜ କାମ ନିଜେ କର, କିଏ ଦେଖୁ କି ନ ଦେଖୁ, ସେଇଟା ତୁମେ ତୁମର ସାରିକି ଯାଅ ଆଉ ପ୍ରପରଲି ନିଜ ଡ୍ୟୁଟିଟା କର। ହୁଏତ ଉପରବାଲା ଦେଖୁଛି ଯେ ତୁମ କାମର ଫଳ ସେ ନିଶ୍ଚୟ ଦିନେ ନା ଦିନେ ଦେବ। ତେଣୁ